ଯୁକ୍ତରାଷ୍ଟ୍ର ଆମେରିକାରେ ନିର୍ଯାତନା କିପରି ଦିଆଯାଉଛି ବର୍ଣ୍ଣନା କର। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକା ନିଜର ଅଖଣ୍ଡତା ଓ ସାର୍ବଭୌମତ୍ୱ ବଜାୟ ରଖିବାର ଲକ୍ଷ୍ୟ ନେଇ ଏହାର ସରକାର, ସେନାବାହିନୀ, ଆଇନ କାର୍ଯ୍ୟକାରୀ ସଂସ୍ଥା, ଗୁପ୍ତଚର ସଂସ୍ଥା, ସ୍ୱାସ୍ଥ୍ୟ ଯତ୍ନ ସେବା ଏବଂ ଅନ୍ୟ ସରକାରୀ ଅନୁଷ୍ଠାନଗୁଡ଼ିକ ଦେଶ ଭିତରେ ଓ ଦେଶ ବାହାରେ ନିର୍ଯାତନା ପଦ୍ଧତି ବ୍ୟବହାର କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ନିର୍ଯାତନାକୁ ଅନୈତିକ ଘଟଣା ଘୋଷଣା କରାଯିବା ସହିତ ଦଣ୍ଡନୀୟ ଅପରାଧ ଭାବେ ଗଣନା କରାଯାଇଛି। ଆମେରିକା ସମ୍ବିଧାନର 8ମ ସଂଶୋଧନ ଅନୁସାରେ ନିର୍ଯାତନାକୁ ନିଷ୍ଠୁର ଓ ଅସାଧାରଣ ଶ୍ରେଣୀର ଦଣ୍ଡ ଭାବେ ଗଣନା କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ବାହାରେ ନାଗରିକଙ୍କର ଦ୍ୱାରା ଓ ଆମେରିକାର ବାହାର ଦେଶର ନାଗରିକମାନଙ୍କ ଦ୍ୱାରା କରାଯାଇଥିବା ନିର୍ଯାତନାକୁ ରୋକିବା ନିମନ୍ତେ ନିର୍ଯାତନା ଆଇନ ବା ଟର୍ଚ୍ୟୁ ଆକ୍ଟ ପ୍ରଣୟନ କରାଯାଇଛି। 2006 ମସିହାରେ ଆମେରିକାରେ ମିଲିଟାରୀ କମିଶନ୍ସ ଆକ୍ଟ ପ୍ରଣୟନ କରାଗଲା, ଯାହାଦ୍ୱାରା ରାଷ୍ଟ୍ରପତି ସାମରିକ ଟ୍ରିବ୍ୟୁନାଲ ଗଠନ କରିପାରିବେ ଯେଉଁଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନ୍ୟାୟିକ ପୁନରବଲୋକନ ଓ ଏହି ହେଭିଓ କର୍ପସର ନିୟନ୍ତ୍ରଣ ବାହାରେ ଶତ୍ରୁ ଯୋଦ୍ଧାମାନଙ୍କୁ ଅଟକ ରଖାଯାଇପାରିବ। ଏହି ଟ୍ରିବ୍ୟୁନାଲଗୁଡ଼ିକ ଅପମାନଜନକ ବ୍ୟବହାର ପ୍ରୟୋଗ କରିବା ନିମନ୍ତେ ବ୍ୟବସ୍ଥା କରାଗଲା। 2006 ମସିହାରେ ଶେଷ ଆଡ଼କୁ ଆମେରିକା ସେନା ଗୁପ୍ତ ତଥ୍ୟ ସଂଗ୍ରହ ଉପରେ ପ୍ରକରଣ ପୁସ୍ତକ ବା ନିୟମ ବହି ପ୍ରସ୍ତୁତ କରିଥିଲା, ଯେଉଁଥିରେ ଆମେରିକା କେତେଗୁଡ଼ିଏ ନିର୍ଯାତନା ପଦ୍ଧତିଗୁଡ଼ିକର ନିଷିଦ୍ଧ କରାଇଥିଲା। ସେଗୁଡ଼ିକ ହେଲା ଯେମିତିକି 1ରେ କାରାରୁଦ୍ଧ ବ୍ୟକ୍ତିକୁ ଉଲଗ୍ନ ଯୌନ କାର୍ଯ୍ୟ କିମ୍ବା ଯୌନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା ନିମନ୍ତେ ବାଧ୍ୟ କରାଯିବ ନାହିଁ। 2ରେ ମସ୍ତକ ଓ ବେକକୁ ଅଖା ବା କୌଣସି କପଡ଼ା ଦ୍ୱାରା ଆବରଣ ନ କରିବା। 3ରେ ବାଡ଼େଇବା, ଇଲେକ୍ଟ୍ରିକ୍ କରେଣ୍ଟ ଦେବା, ପୋଡ଼ିବା ଏବଂ ଅନ୍ୟ ଯେକୌଣସି ଶାରୀରିକ କଷ୍ଟ ନ ଦେବା। 4ରେ ପାଣି ଉପରେ ନ ବସାଇବା। 5ରେ ସାମରିକ କୁକୁର ବ୍ୟବହାର ନ କରିବା। 6ରେ ଗରମ ବା ତାପ ଦ୍ୱାରା ଶାରୀରିକ ଯନ୍ତ୍ରଣା ନ ଦେବା। 7ରେ ମୃତ୍ୟୁଦଣ୍ଡରେ ଅଭ୍ୟାସ ନ କରାଇବା। 8ରେ କାରାରୁଦ୍ଧ ବ୍ୟକ୍ତିଙ୍କୁ ଆବଶ୍ୟକ ଖାଦ୍ୟ, ଜଳ ଓ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ କରିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକାର ଗୁପ୍ତଚର ସଂସ୍ଥା, ସଂଘୀୟ ଅନ୍ୱେଷଣ ଟ୍ୟୁବ୍ରେ ଓ କେନ୍ଦ୍ରୀୟ ଅନୁସନ୍ଧାନ ସଂସ୍ଥା ଆମେରିକା ବାହାରେ ମଧ୍ୟ ନିର୍ଯାତନାକୁ ଆୟୁଧ ଭାବେ ବ୍ୟବହାର କଲେ। ଉଦାହରଣ ସ୍ୱରୂପ CIA ଦ୍ୱାରା ଭିଏତନାମ ନାମକ ପରିଚାଳକ ଫ୍ରୋକ୍ସିନ୍ ପ୍ରୋଗ୍ରାମ ଅନୁଯାୟୀ ଭିଏତକଙ୍ଗର ସଦସ୍ୟ ଭାବେ 26,000 ଲୋକଙ୍କୁ ମାରି ଦିଆଯାଇଥିଲା ଏବଂ 60,000ରୁ ଅଧିକଙ୍କୁ ବନ୍ଦୀ କରାଯାଇଥିଲା। କିନ୍ତୁ ଏହି ଯୋଜନାର ସମାଲୋଚକମାନଙ୍କ ମତରେ ବାସ୍ତବରେ ଏହି ବନ୍ଦୀ ଓ ମୃତ୍ୟୁବରଣ କରିଥିବା ସଦସ୍ୟମାନେ ସମସ୍ତେ ସୋଭିଏତ କିଙ୍ଗର ସଦସ୍ୟ ନଥିଲେ ଏବଂ ଅଧିକାଂଶ ବେସାମରିକ ଜନତା ଥିଲେ। ସେହିପରି 1970 ଓ 90 ଦଶକରେ ଆମେରିକାର ଦକ୍ଷିଣ ଭାରତରେ ଆଭ୍ୟନ୍ତରୀଣ ସୁରକ୍ଷା ନାମରେ ଅପରେସନ୍ କଣ୍ଡୋର ଅନୁଯାୟୀ ଅପହରଣ, ନିର୍ଯାତନା ଏବଂ ହତ୍ୟାକୁ ଆୟୁଧ ଭାବେ ଆମେରିକା ସେନା ଦ୍ୱାରା ବ୍ୟବହାର କରାଯାଇଥିଲା। ଆମେରିକୀୟ ସେନା କର୍ମକର୍ତ୍ତା ଏଲ୍ ସଲଭାଡୋର ମାରିନା ଜେଲରେ କାର୍ଯ୍ୟକୁ ତଦାରଖ କରିଥିଲେ, ଯାହା ନିର୍ଯାତନା ନିମନ୍ତେ ପ୍ରସିଦ୍ଧ ଥିଲେ। ଜେନିଫର ହାର୍ଭରି ନାମକ ଜଣେ ଲେଖକ ଆମେରିକାରେ ନିର୍ଯାତନା ଉପରେ ମତବ୍ୟକ୍ତ କରି କହିଛନ୍ତି, ଅନେକ ତଥ୍ୟର ପୁନଃ ଅବିଶ୍ରାନ୍ତ ଭାବେ ତର୍ଜମା କଲା ପରେ ଗୋଟିଏ ଉପସଂହାରରେ ଉପନୀତ ହେଲୁ ଯେ CIA ଏବଂ ଆମେରିକାର ଅନ୍ୟ ଅନୁସନ୍ଧାନ ସଂସ୍ଥାଗୁଡ଼ିକ ସେମାନଙ୍କର ପ୍ରତିଷ୍ଠା ଦିନଠାରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମାତ୍ରାଧିକ ନିର୍ଯାତନା ପଦ୍ଧତି ଗ୍ରହଣ କରିଛନ୍ତି। ସେହିପରି ବ୍ରାଜିଲର ନ୍ୟାସନାଲ ଟ୍ରୁଥ କମିଶନର ରିପୋର୍ଟ ଅନୁସାରେ 1964 ମସିହାରୁ 1985 ପର୍ଯ୍ୟନ୍ତ ଆମେରିକା ସରକାର ବ୍ରାଜିଲର ସାମରିକ ସରକାରଙ୍କୁ ନିର୍ଯାତନାର ବିଭିନ୍ନ କୌଶଳ ଶିଖାଇଥିଲେ। ଦେଶ ଭିତରେ ଆମେରିକାର ପୋଲିସ ବାହିନୀ ଦ୍ୱାରା ନିର୍ଯାତନା ପ୍ରଦାନ କରାଯାଇଥାଏ। 1936 ମସିହାରେ ସୁପ୍ରିମକୋର୍ଟ ବ୍ରାଉନ ବନାମ ମିସିସିପି ମୋକଦ୍ଦମାରେ ଦୋଷ ତ୍ରୁଟି ସ୍ୱୀକାର କରିବା ନିମନ୍ତେ ପୋଲିସକୁ ହିଂସାତ୍ମକ ପନ୍ଥା ଆପଣାଇବା ପାଇଁ ସ୍ୱୀକୃତି ଦେବା ଦ୍ୱାରା ପୋଲିସର ନିର୍ଯାତନା ବୃଦ୍ଧି ପାଇବାକୁ ଲାଗିଲା। ଆମେରିକାରେ ପୋଲିସ ଦ୍ୱାରା କେବଳ ବେତ୍ରାଘାତ କରାଯାଏ ତା ନୁହେଁ, ବରଂ ଇଲେକ୍ଟ୍ରିକ୍ କରେଣ୍ଟ, ପ୍ଲାଷ୍ଟିକ ବ୍ୟାଗରେ ପୁରାଇ ଅଣନିଶ୍ୱାସୀ ପରି ଦଣ୍ଡ ପ୍ରଦାନ କରାଯାଏ। କେତେକ ସମୟରେ ପୋଲିସ ବାହିନୀ ଦ୍ୱାରା ଦିଆଯାଇଥିବା ନିର୍ଯାତନା ସୀମା ସରହର ଟପି ଯାଇଥାଏ। ଉଦାହରଣ ସ୍ୱରୂପ 1997 ମସିହାର ନ୍ୟୁୟର୍କ ସିଟି ପୋଲିସ ଦ୍ୱାରା ଆବନର ଲୁଇପା ନାମକ ଜଣେ ବ୍ୟକ୍ତିଙ୍କୁ ଏକ ଯନ୍ତ୍ର ଦ୍ୱାରା ଯୌନ ନିର୍ଯାତନା ପ୍ରଦାନ କରାଯାଇଥିଲା। ଯେଉଁ ପୋଲିସ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିଲେ ତାଙ୍କୁ 30 ବର୍ଷ ଜେଲ ଦଣ୍ଡ ପ୍ରଦାନ କରାଯାଇଥିଲା। 1983 ମସିହାରେ ଟେକ୍ସାସ ପ୍ରଦେଶରେ ଜେମ୍ସ ପାର୍କର ଓ ତାଙ୍କର
3 ଜଣ ସହଯୋଗୀକୁ ବଳପୂର୍ବକ ତ୍ରୁଟି ଗ୍ରହଣ କରାଇବା ଷଡ଼ଯନ୍ତ୍ରରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ପାର୍କରଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ଓ ସହଯୋଗୀମାନଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ପ୍ରଦାନ କରାଯାଇଥିଲା। 1997 ମସିହା ସେପ୍ଟେମ୍ବର କାଲିଫର୍ଣ୍ଣିଆ 2 ଜଣ ପୂର୍ବତନ ପୁଲିସ ଅଧିକାରୀ ପଚରା ଉଚରା ସମୟରେ ଆରୋପୀକୁ ପ୍ରବଳ ବାଡ଼େଇବା ଏବଂ ଚଟାଣରେ ପଡ଼ିଥିବା ରକ୍ତକୁ ଅନ୍ୟ ଜଣଙ୍କୁ ଚାଟିବା ଅଭିଯୋଗରେ 2 ବର୍ଷ ପାଇଁ ଜେଲ୍ ଦଣ୍ଡ ପ୍ରଦାନ କରାଯାଇଥିଲା। ଇନୋସେନ୍ସ ପ୍ରୋଜେକ୍ଟର ବିବରଣୀ ଅନୁସାରେ ଆମେରିକାର 25% ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ବଳପୂର୍ବକ ଦୋଷ ଗ୍ରହଣ କରିବା ନିମନ୍ତେ ନିର୍ଯାତନା ପ୍ରଦାନ କରାଯାଇଥିଲା। କାରାଗାରରେ କଏଦମାନଙ୍କୁ ଆମେରିକାରେ ବିଭିନ୍ନ ଉପାୟରେ ନିର୍ଯାତନା ପ୍ରଦାନ କରାଯାଇଥିଲା। 2005 ମସିହାରେ ଚ୍ୟାନେଲ 4 ଦ୍ୱାରା କରାଯାଇଥିବା ପ୍ରାମାଣିକ ଚିତ୍ର, ଯାହାକୁ ଶିରୋନାମା ଟର୍ଚ୍ୟୁ ଆମେରିକାଜ୍ ବ୍ରିୟୁଟାଲ୍ ପ୍ରିସନ୍ସରେ କିପରି ଆମେରିକାର କାରାଗାରଗୁଡ଼ିକରେ ସେନା ଦ୍ୱାରା ପ୍ରଦାନ କରାଯାଇଥିବା ଦଣ୍ଡ, ଯେପରିକି କଏଦୀମାନଙ୍କୁ ଉଲଗ୍ନ କରି ବାଡ଼େଇବା, କୁକୁର ଦ୍ୱାରା କାମୁଡ଼େଇବା, ଜୋକ ପରି ଗୁରୁଣ୍ଡି ଚାଲିବା, ତଳିପେଟରେ ଗୋଇଠା ମାରିବା ଇତ୍ୟାଦି ଯନ୍ତ୍ରଣାକୁ ପ୍ରଚଳନ କରାଯାଇଥିଲା। କଏଦୀ 2 ଜଣଙ୍କ ମଧ୍ୟରେ ମାରଣାସ୍ତ୍ର ଦ୍ୱାରା ଲଢ଼େଇ କରାଇ ସେଥିରେ ଯିଏ ହାରୁଥିଲା ତାଙ୍କ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉଥିଲା। କାରାଗାରର ତତ୍ତ୍ୱାବଧାରକ ଏହାଦ୍ୱାରା ଆନନ୍ଦ ଲାଭ କରୁଥିଲେ। 2004 ମସିହାରେ ଡୋମିନିକ୍ ଗ୍ରୀନ୍ ନାମକ ଜଣେ କଏଦୀ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବା ଆଗରୁ ସୁରକ୍ଷାକାରୀମାନେ ତାହାର 2 ଜଣ ସହକର୍ମୀଙ୍କୁ ବାଡ଼େଇବା ସହିତ ସେମାନଙ୍କର ସମସ୍ତ ଆସବାବପତ୍ର ଓ ସମ୍ବାଦ ଯଥା ଚିଠିପତ୍ର, ଫଟୋ, ଆଇନଗତ ଦଲିଲ, ଟାଇପରାଇଟର ସେ ଲେଖାଥିବା ପୁସ୍ତକକୁ ନଷ୍ଟ କରି ଦେଇଥିଲେ। ସେହିପରି ଚାର୍ଲସ ଅଗଷ୍ଟର ନାମକ ଏକ ମାନସିକ ରୋଗୀ ଅପରାଧୀକୁ ଅଣନିଶ୍ୱାସୀ କରି ମାରି ଦିଆଯାଇଥିଲା। ଜଣେ କଏଦୀର ବେକ ଓ ପାଦର ଆଙ୍ଗୁଠିକୁ ଭାଙ୍ଗିଦେବା ସହିତ ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ କ୍ଷତ ପ୍ରଦାନ କରାଯାଇଥିଲା। କଏଦୀମାନଙ୍କୁ ଗୋଲମରିଚ ଗୁଣ୍ଡ ମଧ୍ୟ ଛିଟିକା ଦିଆଯାଇଥାଏ। ଫ୍ଲୋରିଡ଼ର ଏକ ଆଞ୍ଚଳିକ ଖବରକାଗଜରେ ଜେଲ୍ ଅଧିକାରୀଙ୍କୁ ଦୁର୍ନୀତି ବିଷୟରେ ଲେଖିବାରୁ ଫ୍ରାଙ୍କ ବଳଦେଶ ନାମକ ଆରୋପୀଙ୍କୁ ମାରି ଦିଆଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାରେ ଆମେରିକା ସୀମା ପହରା ବାହିନୀ ସୀମାନ୍ତ ସ୍ଥାନଗୁଡ଼ିକ ଓ ଟେକ୍ପଏଣ୍ଟରେ ଯାଞ୍ଚ ପଡ଼ତାଳ କରିବା ସମୟରେ ସେଠାକାର ଅଧିବାସୀ ଓ ଅର୍ଥନୈତିକ ଉପାୟରେ ଦେଶକୁ ଧସେଇ ପଶୁଥିବା ବ୍ୟକ୍ତିଙ୍କୁ ଧରି ଅନେକ ନିର୍ଯାତନା ପ୍ରଦାନ କରୁଥିଲେ। ହ୍ୟୁମାନ୍ ରାଇଟ୍ସ ୱାଚ୍ ସଂସ୍ଥା ଅନୁସାରେ ସୀମା ପହରା ବାହିନୀ ଅନ୍ୟାୟରେ ମୃତ୍ୟୁ, ଯନ୍ତ୍ରଣା, ବଳାତ୍କାର, ନିୟମିତ ପ୍ରହାର, ଶାରୀରିକ ଯନ୍ତ୍ରଣା ଏବଂ ମୌଖିକ ଜାତିଗତ ଆକ୍ଷେପ ଆଦିର ନିର୍ଯାତନା ପ୍ରଦାନ କରିଥାନ୍ତି। ନ୍ୟୁୟର୍କ ଧରା ହୋଇଥିବା ଦେଶାନ୍ତରମାନଙ୍କୁ ଅର୍ଥନୈତିକ ଓ ଅଯୌକ୍ତିକ ଉପାୟରେ ପ୍ରଦାନ କରାଯାଇଥିବା ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସେମାନଙ୍କୁ ଶାରୀରିକ ଯନ୍ତ୍ରଣା, ଅପମାନ, ଶାରୀରିକ ଦଣ୍ଡ, ବେତ୍ରାଘାତ, ଗୁରୁଣ୍ଡିବା ଆଦି ଦଣ୍ଡ ପ୍ରଦାନ କରାଯିବା ସହିତ ଆମେରିକା 1 ନମ୍ବର ଉଚ୍ଚାରଣ କରିବା ନିମନ୍ତେ ବାଧ୍ୟ କରାଯାଇଥିଲା। ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆକ୍ରମଣ ଘଟଣା ପରେ ଆମେରିକା ବନ୍ଦୀ ବନାଇଥିବା ଅପରାଧୀମାନଙ୍କୁ ଅକଥନୀୟ ନିର୍ଯାତନା ପ୍ରଦାନ କରିଥିଲା ବୋଲି ବିଭିନ୍ନ ମାନବାଧିକାର ସଂଗଠନଗୁଡ଼ିକର ରିପୋର୍ଟରୁ ଜଣାଯାଏ। ଗୁଏଣ୍ଟା ନାମକ ଥିବା କାରଖାନା ନିର୍ଯାତନା ପାଇଁ ସମଗ୍ର ବିଶ୍ୱରେ ବିଦିତ। 2003 ଓ 2004 ମସିହା ବେଳକୁ ଆମେରିକା ୱାର୍ ଅନ୍ ଟେରର ଯୋଜନାର ଅଂଶସ୍ୱରୂପ ସେନାବାହିନୀ ଶତ୍ରୁପକ୍ଷକୁ ଦଣ୍ଡ ଦେବା ନିମନ୍ତେ ମାନସିକ ଚାପ ଓ ବଳ ପ୍ରୟୋଗ ପନ୍ଥା ଗ୍ରହଣ କରିଥିଲେ। ଏହା ଆମେରିକାର କ୍ୟାବିନେଟ୍ ଦ୍ୱାରା ସ୍ୱୀକୃତପ୍ରାପ୍ତ ହୋଇଥିଲା। ଏହାଦ୍ୱାରା CIA ଓ ସାମରିକ ଅଧିକାରୀମାନେ ସନ୍ଦେହରେ ଗିରଫ କରାଯାଇଥିବା ବ୍ୟକ୍ତିଙ୍କୁ ପିଟିବା, ଅତ୍ୟନ୍ତ ସଂକୀର୍ଣ୍ଣ ଘରେ ବାନ୍ଧି ରଖିବା, ଫିତା ଲଗାଇ ବାଷ୍ପ ପ୍ରଦାନ ଏବଂ ଅନ୍ୟ ପଦ୍ଧତି ବ୍ୟବହାର କରି ନିର୍ଯାତନା ଦେଉଥିଲେ, ଯାହାଦ୍ୱାରା ସେମାନେ ନିଜର ଭୁଲକୁ ଗ୍ରହଣ କରିବେ। ଏହି ମାନସିକ ଚାପ ଓ ବଳ ପ୍ରୟୋଗ ଅନୁସାରେ ବିଭିନ୍ନ ରାଷ୍ଟ୍ରରେ ବିଭିନ୍ନ ନିର୍ଯାତନା ପଦ୍ଧତି ବ୍ୟବହାର କରାଯାଇଥିଲା, ଯଥା ଇଜିପ୍ଟରେ ଅନ୍ଧପୁଟୁଳି ବାନ୍ଧି ରଖିବା, ଏରିଟ୍ରିଆରେ ଅଧିକ ସମୟ ଉଚ୍ଚମାନର ସୂର୍ଯ୍ୟକିରଣରେ ହାତଗୋଡ଼ ବାନ୍ଧି ରଖିବା, ଇରାନରେ ଶରୀରକୁ ଯୋଡ଼ି ରଖି ଶୟନରୁ ବଞ୍ଚିତ କରିବା, ଜୋର୍ଡାନରେ ଶୟନରୁ ବଞ୍ଚିତ କରି ଏକୁଟିଆ ବାନ୍ଧି କରି ରଖିବା, ତୁର୍କୀରେ ଅଧିକ ସମୟ ଏକୁଟିଆ ଠିଆ କରି ରଖିବା। 2001 ମସିହାରେ ସେପ୍ଟେମ୍ବର 11ର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଯୁକ୍ତରାଷ୍ଟ୍ର ଆମେରିକା ତୃତୀୟ ପକ୍ଷ ରାଷ୍ଟ୍ର ଯେପରିକି ଇଜିପ୍ଟ, କୋର୍ଡାନ, ମୋରୋକୋ ଓ ଉଜବେକିସ୍ତାନ ଆଦି ରାଷ୍ଟ୍ରରୁ ସନ୍ଦେହରେ ଅନେକ ବ୍ୟକ୍ତିଙ୍କୁ ଗିରଫ କରି ଆମେରିକା ବାହାରେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ଅକଥନୀୟ ନିର୍ଯାତନା ପ୍ରଦାନ କରିଥିଲେ। ଏହି ନିର୍ଯାତନା ବିରୁଦ୍ଧରେ ଆମେରିକାରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ସହିତ ପ୍ରତିବାଦର ସ୍ୱର ଉତ୍ତୋଳନ କରିଥିଲେ। 2009 ମସିହା ଏପ୍ରିଲ 30 ତାରିଖରେ ୱିଟନେସ୍ ଏଗନେଷ୍ଟ ଟେରର ସଂସ୍ଥାର 62 ଜଣ ସଦସ୍ୟ କୋରେମେନ୍ ଟ୍ରେଟ୍ରୋଙ୍କ ନେତୃତ୍ୱରେ ଗୁଏଣ୍ଟା ନାମକ ବନ୍ଦୀ ଥିବା ଅସହାୟ ଓ ନିର୍ଦ୍ଦୋଷ ଲୋକଙ୍କୁ ଛାଡ଼ିବା ଓ ଓବାମା ପ୍ରଶାସନ
ବୁଶ ପ୍ରଶାସନ ଅଧୀନରେ ଚାଲିଥିବା ନିର୍ଯାତନାର ଏକ ନ୍ୟାୟିକ ତଦାରଖ କରିବା ଦାବି ନେଇ ହ୍ୱାଇଟ୍ ହାଉସ୍ ଛକରେ ପ୍ରତିବାଦ କରିଥିଲେ। ସେମାନଙ୍କୁ ଗିରଫ କରାଯାଇଥିଲା। ନିର୍ଯାତନା ରୋକିବା ନିମନ୍ତେ ଆମେରିକାର କେତେକ ଆଇନ, ନୀତି ନିୟମ ଓ କାନୁନର ବ୍ୟବସ୍ଥା କରାଯାଇଛି। 1994 ମସିହା ଅକ୍ଟୋବର 21 ତାରିଖରେ UNCAT ପ୍ରସ୍ତୁତ ହେବାର 8 ବର୍ଷ ପରେ କେତେକ ସଂରକ୍ଷଣ ସହିତ ସ୍ୱାକ୍ଷର କରିଥିଲା।